ମାହାଙ୍ଗା କଟିକଟା ରାସ୍ତା ଏହି ନିର୍ବାଚନ ମଣ୍ଡଳୀର ଲାଇଫ୍ ଲାଇନ୍। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। 2017 ମସିହାରେ ପୂର୍ତ୍ତ ବିଭାଗ ଦ୍ୱାରା ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2018 ମସିହାରେ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବାର ଥିବାବେଳେ 2022 ମସିହା ସୁଦ୍ଧା ବି କାମ ଶେଷ ହୋଇନି। 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ହୋଇଥିଲେ ମଧ୍ୟ ରାସ୍ତା ସମ୍ବନ୍ଧରେ କୌଣସି ସୂଚନା ଫଳକ ଲଗାଯାଇନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମାହାଙ୍ଗା କଟିକଟା ରାସ୍ତା ସିଏ ହେଉଛି ଦୀର୍ଘ 20 କିଲୋମିଟର ବାଟର ରାସ୍ତା। ସେ 2017 ମସିହାରୁ ଶୁଭ ଶିଳାନ୍ୟାସ ଦିଆଯାଇଥିଲା, 18 ମସିହାରେ ସରିବା କଥା, କିନ୍ତୁ ସେ କାର୍ଯ୍ୟ ସରିପାରିଲା ନାହିଁ। ତାକୁ ପୁଣି ବିଭାଗ ଦ୍ୱାରା, ପୂର୍ତ୍ତ ବିଭାଗ ଦ୍ୱାରା ଏକ୍ସଟେନ୍ସନ୍ କରାହେଲା 2021 ମସିହା ଯାଏ। 2018 ରୁ 2021 ଏକ୍ସଟେନ୍ସନ୍ ଭିତରେ ତଥାପି 21ରେ କାମ ସରିଲାଣି, 2022 ଆଜି ଅଧା ହେଲାଣି, ତଥାପି ଏ କାମ ପୂର୍ତ୍ତ ବିଭାଗ ଦ୍ୱାରା ସରିନି। ଯେଉଁଟାକି ବହୁତ ଗଛ କଟାଲା ନା କହିଲେ କ'ଣ ପାଇଁ ଗଛ କଟା ହେଉଛି ନା ରୋଡ଼ ଏକ୍ସଟେନ୍ସନ୍ ହେବ, ଯେଉଁଟାକି ରୋଡ଼ ଏକ୍ସଟେନ୍ସନ୍ ହେବ, ଗଛ କଟା ହେଇଗଲା, ତାରି ଉପରେ ଘାସ ଚଞ୍ଚା ନାହିଁ, ସେମିତି ମହରମ ପକେଇଦେଲେ। ଯେଉଁଟା ମାହାଙ୍ଗାବାସୀଙ୍କୁ ବା ଯେଉଁ ରାସ୍ତାର ଯେଉଁ ହେଉଛି ମାନେ କଟିକଟା ରୋଡ ପାଇଁ ଯେଉଁ ହେଇଛି ମାହାଙ୍ଗା ସଂଯୋଗୀକରଣ, ସେଟା ଖାଲି ମାହାଙ୍ଗା ଲୋକଙ୍କୁ ଭୂଆଁ ବୁଲାଇବା ପାଇଁ ଗୋଟେ ପ୍ରହସନ ଚଲେଇଛନ୍ତି। ମାହାଙ୍ଗା କଟିକଟା ରାସ୍ତାର ଓସାର 5 ମିଟରରୁ ଉର୍ଦ୍ଧ୍ୱ ବୋଲି ପୂର୍ତ୍ତ ବିଭାଗ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ବେଳେ ଅନେକ ଜାଗାରେ ରାସ୍ତା ଅଣଓସରିଆ ଭାବେ ତିଆରି ହୋଇଥିବା ଅଭିଯୋଗ ହୋଇଛି, ଫଳରେ ଭାରିଯାନ ଚଳାଚଳ ସମ୍ଭବ ହୋଇପାରୁନାହିଁ। ରାସ୍ତା ସମ୍ପ୍ରସାରଣ ପାଇଁ ଦୁଇ ପାର୍ଶ୍ୱରେ ମୁରମ ବିଛାଇବା ସମୟରେ ରାସ୍ତାର ଦୁଇ ପାର୍ଶ୍ୱ ସଫା କରାଯାଉନାହିଁ। କଟାଯାଇଥିବା ଗଛଗୁଡ଼ିକର ମୂଳ ତଡ଼ା ନଯାଇ ଧର୍ମକୁ ଆଖିଠାର ଭଳି କାମ କରାଯାଇଛି। ଏପଟେ ରାସ୍ତା ନିର୍ମାଣ କାମ ନ ସରୁଣୁ ରାସ୍ତା ଫାଟିବା ସହ ମଝିରେ ମଝିରେ ରାସ୍ତା ଦବିଗଲାଣି, ଯାହାକି ରାସ୍ତାର ସ୍ଥାୟୀତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ସାଧାରଣ ଲୋକମାନେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି, ତେବେ ଏନେଇ ପୂର୍ତ୍ତ ବିଭାଗର ସାଲେପୁର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟା ଦେଇନାହାନ୍ତି। ତଦନ୍ତ ହଉ ଏବଂ ଠିକ୍ସେ ରାସ୍ତା କାମ ରହୁ, ଯେମିତି ରାସ୍ତା ନ ଏତେ ପଇସା ସରକାର ଖର୍ଚ୍ଚ କରନ୍ତୁ, ଇଏ ପଇସା ତ ସରକାର ନୁହେଁ, ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସାରେ ଖର୍ଚ୍ଚ ହେଉଛି। ତେଣୁ ଏ ରାସ୍ତା କେମିତି ଭଲ ଭାବରେ ହବ, ବହୁତ ଦିନ ପାଇଁ ଚାଲିବ, ସେ ବ୍ୟବସ୍ଥା ସରକାର ତରଫରୁ ତଦନ୍ତ କରି କରିବା କଥା। କାମର କୌଣସି ଆକ୍ଟିଭ ହେଲାନି, 20 କିଲୋମିଟର ପାଖାପାଖି ରୋଡ଼, ଏପର୍ଯ୍ୟନ୍ତ କୌଣସି ତାର ଗୋଟେଟା ଜାଗାରେ ରୋଡ଼ ବି ଚଉଡ଼ା ନାହିଁ, ଅଞ୍ଚଡ଼ା ହେଇ ପଡ଼ିଛି। ଏ ଜିନିଷ ପାଇଁ ଆମେ ଚାହୁଁଛୁ କଂଗ୍ରେସ କର୍ମୀ ଅନୁସାରେ ମାହାଙ୍ଗାର ଉନ୍ନତି ପାଇଁ ଆମେ ଯେମିତି ହେଲେ ବି ଏହାକୁ ଭିଜିଲାନ୍ସ ତଦନ୍ତ କରା। 2017 ମସିହାରେ ଆରମ୍ଭ ହୋଇଥିଲା 18 କୋଟି ବ୍ୟୟରେ ମାହାଙ୍ଗା କଟିକଟାର ପୂର୍ତ୍ତ ବିଭାଗର ରାସ୍ତା, କିନ୍ତୁ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ସରିପାରିନି ମାହାଙ୍ଗା କଟିକଟାର ରାସ୍ତା। ଏବଂ ସାଧାରଣ ଲୋକମାନେ ଦାବି କରିଛନ୍ତି, ଯେହେତୁ ନିମ୍ନମାନର କାମ ହୋଇଛି ସେଥିପାଇଁ ସାଧାରଣ ଲୋକମାନେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ପୂର୍ତ୍ତ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ କେବେ ଏହି ମାହାଙ୍ଗା କଟିକଟା ରାସ୍ତା ପ୍ରତି ଧ୍ୟାନ ଦେଉଛନ୍ତି ଏବଂ ଠିକାଦାରଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।